ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତଥା ମାହାଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ଅଟୋ ଆସୋସିଏସନ ଓ ଅନାଥାଶ୍ରମର ଅନ୍ତେବାସୀମାନଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ରାସନ ସାମଗ୍ରୀ ବଣ୍ଟନ କରାଯାଉଛି। ଆଜି ଏହି ପରିପ୍ରେକ୍ଷୀରେ କୁଣ୍ଡି ଓ ମଧୁପୁର ଗ୍ରାମ ପଞ୍ଚାୟତର ଅଟୋ ଚାଳକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଉଛି। 39 ନମ୍ବର ଜୋନ୍ ବିଜେଡି ସଭାପତି ଦୀନବନ୍ଧୁ ସାହୁଙ୍କ ସମନ୍ୱୟରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏଥିରେ କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ କୁମାର ପଟ୍ଟନାୟକ, କୁଣ୍ଡି ସରପଞ୍ଚ ଜୟନ୍ତ ବିଶ୍ୱାଳ, ବିଜେଡି ସଂଖ୍ୟାଲଘୁ ସଭାପତି କୁନ୍ଦି ସମିତି ସଭ୍ୟାଙ୍କ ପ୍ରତିନିଧି ଗଗନ ସ୍ୱାଇଁ, ମଧୁପୁର ପଞ୍ଚାୟତ ସଭାପତି ରବୀନ୍ଦ୍ର ବାଗ, ମଧୁପୁର ସରପଞ୍ଚ ପ୍ରତିନିଧି କମଳାକାନ୍ତ ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ସୁବାସ ବାଗ ଇତ୍ୟାଦି ଯୋଗ ଦେଇଥିଲେ। ମୁଁ ଜୟନ୍ତ ବିଶ୍ୱାଳ, କୁଣ୍ଡି ଆଜି କୁଣ୍ଡି ଗ୍ରାମ ପଞ୍ଚାୟତ ତଥା ମଧୁପୁର ଗ୍ରାମ ପଞ୍ଚାୟତର ଆମର ଯେଉଁ ଅଟୋ ଚାଳକ ଭାଇମାନଙ୍କ ପାଇଁ ମାନ୍ୟବର ବିଧାୟକ ତଥା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ତରଫରୁ ଆଜି ରାସନ ସାମଗ୍ରୀ, ଏକ ମାସର ରାସନ ସାମଗ୍ରୀ ଅଟୋ ଭାଇ ମାନେ ଡ୍ରାଇଭରମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ଏ କରୋନା ମହାମାରୀର ଦୁର୍ଦ୍ଦିନରେ ସେମାନେ ବହୁତ ଦୁର୍ଦ୍ଦିନରେ କାଳାତିପାତ କରୁଥିଲେ, ତେଣୁ ସେମାନେ ଶ୍ରୀ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୋ ନାଁ କେଶବ ଚନ୍ଦ୍ର ସାମଲ। ଆମର ରାସନ ସାମଗ୍ରୀ ଅଟୋ ଷ୍ଟାଣ୍ଡରେ ବଣ୍ଟନ କରାଯାଉଛି। ଆମର ଏଇ କରୋନା ମହାମାରୀ ସମୟରେ ଆମର ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଆମର ଅଟୋ ଚାଳକ ଭାଇମାନଙ୍କର ଅସୁବିଧା ପାଇଁ, ଭଡ଼ା କୌଣସି ନ ମିଳୁଥିବାରୁ ଚାଳିବାର ଅସୁବିଧା ପାଇଁ ଆମକୁ ଆମର ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିବାରୁ ଆମେ ତାଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମର ସମସ୍ତ ଅଟୋ ଭାଇମାନେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ, ଆଜି ଜୟପୁର ବଜାରର ଯେଉଁ ଅଟୋ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଅଟୋ ଚାଳକଙ୍କୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିବା ରିଲିଫ୍ ସାମଗ୍ରୀ ବଣ୍ଟନ କରାଗଲା। କରୋନା ମହାମାରୀରେ ପ୍ରଭାବିତ ହୋଇଛନ୍ତି ସମସ୍ତ ଏହି ଗରିବ ଏବଂ ଶ୍ରମଜୀବୀ ପରିବାରବର୍ଗ, ସେଥିପାଇଁ ଭିନ୍ନକ୍ଷମ ଏବଂ ମନ୍ଦିର ପୂଜକ, ଅଟୋ ଏବଂ ଟଲି ଚାଳକମାନଙ୍କୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ତାଙ୍କ ବ୍ୟକ୍ତିଗତ ସହାୟତାରେ ଏହିସବୁ ରିଲିଫ୍ ସାମଗ୍ରୀ ପ୍ରଦାନ କରାଯାଇଥିବାରୁ ତାଙ୍କୁ ଆମ ଅଞ୍ଚଳ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଲକଡାଉନ ସଟଡାଉନ ସମୟରେ ମନ୍ତ୍ରୀଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସମ୍ପୃକ୍ତ ଅଟୋ ଚାଳକ ସଂଘ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଣ୍ଟ।